କିନ୍ତୁ ସନ୍ଧ୍ୟା ମୁଁ ଗୋଟାଏ କଥା ବୁଝିପାରୁନି, ଘରର ଚାରିକାନ୍ଥ ଭିତରୁ ବାହାରକୁ ଆସିବା ପରେ ତମେ ମୋ ଉପରେ ଏମିତି ରାଗୁଛ କାହିଁକି? ମୁଁ କାହିଁକି ତମ ଉପରେ ରାଗିବି? ନିଜ ଲୋକମାନଙ୍କ ଉପରେ ମଣିଷ ରାଗିବି ମନା। ତମେ ତମର କେହି ନୁହଁ। ମୁଁ ତମ ଉପରେ ରାଗୁଛି ନା, ମୁଁ ତମକୁ କେବେ ଭଲ ପାଇଛି? ଏତେ ମନ କଲା ମାନେ ସେଇ ଜଣ ମାନେ ଭଲ ଭଲ କରନ୍ତି ନା। ଆମେ ଦି ଜଣ ତାଙ୍କ ଘର ଛାଡ଼ି ଚାଲିଯିବୁ। ଶ୍ରୀମନ ବାବୁକୁ ମୁଁ ଯାହା ଜାଣିଛି ସେ ଖୁବ୍ ଭଲ ମଣିଷ। ତୁ ଏମିତି କଥା କହି ତାଙ୍କ ମନରେ କଷ୍ଟ ଦେଇନି। ତୁ ଦେଖିବୁ ଏ ପିଲାଟା ଜନ୍ମ ହୋଇସାରିବା ପରେ ତୋ ଭାଗ୍ୟ କେମିତି ବଦଳିଯିବ। ତୋ ଶାଶୁ ହସି ହସି ତୋତେ କୋଳେଇ ନେବେ। ତୋ ପିଲା ତାଙ୍କରି କୋଳରେ ବଡ଼ ହବ। ମୋ ପିଲା ତ ହସ୍ପିଟାଲରେ ଜନ୍ମ ହବ। ଆଉ ତୁ ଦେଖିବୁ ଭାଇ, ସେଇ ହସ୍ପିଟାଲ ଏକ ମାଇ ମୋ ଛୁଆକୁ ଧରି ମୋ କୁଆଡ଼େ ପଳେଇବେ। ଏମାନଙ୍କ ଛାଇ ମୋ ପିଲା ଉପରେ ପଡ଼ିବାକୁ ଦେବେ। ତୁ ଜାଣିନୁ ଭାଇ, ଏ ପୁଅ ମାନଙ୍କର ସବୁ ଦିଟାର ଉପରେ ଉପରେ ଭଲ ପାଇବା ଦେଖେଇବତେ, ହେଲେ ଅନ୍ତର ଭିତରୁ ସେମାନେ କାହାକୁ ସତ ସତିକା ଭଲ ପାଆନ୍ତିନି। ଏ ସନ୍ଧ୍ୟା କଣ ଏମିତି କହିଯାଉଛ? ଏ ସନ୍ଧ୍ୟା, ମୋ ଭଲ ପାଇବାଟା ସତ ନୁହଁ। ସତ? ମା ବେଦୀ ଉପରେ ଉଠେଇ ଆଣିଲେ ତମେ ପ୍ରତିବାଦ ନ କରି ଚୁପଚାପ ଚାଲି ଆସିଲ। ପୁଣି 24 ଘଣ୍ଟା ଭିତରେ ମା ଗୋଟେ ଝିଅ ସହିତ ବାହା କରେଇଦେଲେ। ଆଉ ତମେ ବାଡ଼ି ନେଇଥିଲ। କେମିତିକା ଚରିତ୍ର ତମର? ଆରେ କେତେ ଭଲ ପାଉଥିଲ ମତେ। ଯୋଗକୁ ସିନା ଡକ୍ଟର ସତ୍ୟପ୍ରକାଶ ଦେଖାଇ ଗଲେ, ତା ନହେଲେ ଆମ ଭାଇ ଭଉଣୀ ଅବସ୍ଥା କଣ ହେଇଥାନ୍ତା? ଆମେ ଦି ଜଣ କୋଉଠି ଥାନ୍ତେ, ଅବସ୍ଥାରେ ଥାନ୍ତେ? ଘରେ ପାଖରେ କିଛି ଖବର ନଥାନ୍ତା। ତୁ କହୁନୁ ଭାଇ, ଆମେ ଦି ଜଣ ହଜି ଯାଇଥିଲେ ସେ କଣ ଆମକୁ ଖୋଜିଥାନ୍ତେ? ସମୟରେ ଏଠି ଆମକୁ ପହଞ୍ଚିଦେଲା ବୋଲି ପିଛରେ ପିଛରେ କେତେ ହାତର, କେତେ ଭଲ ପାଇବା, ଏସବୁ ଚଳନା ଭାଇ। ଦୋଷ ଛଡ଼େଇ ନବାର ଏମାନଙ୍କର ଗୋଟେ ଗୋଟେ ବାହାନା। ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲୁ, ସେ କଣ ସତରେ ମୋ ପାଖକୁ ଫେରି ପାରିବେ? ମୋର ମୋ ଆଖି ସାମ୍ନାରେ ଆଉ ଗୋଟେ ଝିଅକୁ ବାଏ, ସେ ମତେ ଚଳେଇ ଚଳେଇ ମାରିବେ। ଏ ସତ୍ୟକୁ ତାଙ୍କ ଆଖି ସାମ୍ନାରେ ଚଳେଇ ଚଳେଇ ମାରିବେ। ନାଇଁ ସନ୍ଧ୍ୟା, ତମେ ଯାଅ। Bye.